ପିଲାବେଳେ କଇଁଚ ଓ ଠେକୁଆଙ୍କ ବନ୍ଧୁତାର କାହାଣୀ ପ୍ରାୟ ସମସ୍ତେ ଶୁଣିଥିବେ। ଉଭୟଙ୍କ ମଧ୍ୟରେ କେତେ ଭଲ ଦୋସ୍ତି ଥିଲା। ଆଜି ଆପଣଙ୍କୁ କଇଁଚର ନୂଆ ଫ୍ରେଣ୍ଡସ ଦେଖା କରାଇବୁ। ହଁ, ଏଠାରେ କଇଁଚର ବେଷ୍ଟ ଫ୍ରେଣ୍ଡ ସାଜିଛି ଜଙ୍ଗଲୀ ବାଘ ଚିତା। ଟିକେ ଭଲକି ଦେଖନ୍ତୁ ଏ ଭିଡ଼ିଓକୁ, କେମିତି ପିଲାଙ୍କ ଭଳି କଇଁଚକୁ ଖେଳିବାକୁ ଡାକୁଛି ଚିତା। ତା ମୁହଁରେ ମୁହଁ ଘଷୁଛି, ତାକୁ ଖେଳିବାକୁ ଜିଦି କରୁଛି, କହୁଛି ଚାଲନା ସାଙ୍ଗ ଟିକେ ଖେଳିବା, ଟିକେ ଦୌଡ଼ିବା, କ'ଣ ଯେମିତି ଖାଲି ସବୁବେଳେ ଘୋଡ଼େଇ ହୋଇ ଶୋଇଛୁ। କଇଁଚ କିନ୍ତୁ କେଉଁ ତା ପ୍ରକୃତି ଛାଡ଼ିବ, ସେ ଯେଉଁ ଅଳସୁଆକୁ ସେଇ ଅଳସୁଆ। ଏ ଦୁଇଙ୍କ ନିଆରା ସମ୍ପର୍କର ଆଉ ଏକ ଭିଡ଼ିଓ ଉପରେ ବି ଟିକେ ନଜର ପକାନ୍ତୁ। ଗୋଟିଏ ଥାଳିରେ କେମିତି ଏକାଠି ଖୁସି ହୋଇ ଖାଉଛନ୍ତି ଚିତା ଓ କଇଁଚ। କଇଁଚ ସିନା ଉଭୟ ତୃଣଭୋଜୀ ଓ ପ୍ରାଣୀଭୋଜୀ, କିନ୍ତୁ ଏ କ'ଣ କଇଁଚ ସହ ବନ୍ଧୁ ବାନ୍ଧିଛି ବୋଲି ଚିତା ବି ଗାଜର କୋବିପତ୍ର ଖାଇବାରେ ଲାଗିପଡ଼ିଛି। ଅଳସୁଆ କଇଁଚ ଖାଉଛି, ପୁଣି ପାଟିରୁ ପକାଇ ଦେଉଛି, ଲାଗୁଛି ସେ ଆଉ ସୁଧରିବନି। ଚିତା ଭଳି ସବୁଠାରୁ ଆକ୍ଟିଭ ଫ୍ରେଣ୍ଡ ପାଇବି ଯଦି ଏମିତି ଅଳସ ହେବ, ତାହେଲେ ତା କଥା କ'ଣ କୁହାଯିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓ ଯେତିକି ମନୋରଞ୍ଜନ କରାଉଛି, ତାଠାରୁ ଅଧିକ ବାର୍ତ୍ତା ମଧ୍ୟ ଦେଉଛି। ବନ୍ଧୁତା ହିଁ ସର୍ବୋପରି। ଏଠାରେ ଉଚ୍ଚ ନିଚର ମନୋବୃତ୍ତି ନଥାଏ କି ଈର୍ଷା ହିଂସାର ସ୍ଥାନ ନଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।